ତେବେ ଦର୍ଶକ ବନ୍ଧୁ, ଭାରତୀୟ ଦଳ ଯାହାକି ଏସିଆ କପ୍ ଜିତିଲା ପରେ ଏବେ ଭାରତୀୟ ଦଳ ନୂଆ ସିରିଜ୍ ଖେଳିବା ପାଇଁ ଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଜଣାଥିବ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଏ ମଧ୍ୟରେ ଯାହାକି ଦିନିକିଆ ସିରିଜ୍ ଖେଳାଯାଉଛି। ତେବେ ଅଷ୍ଟ୍ରେଲିଆ ଏବେ ଭାରତ ମଧ୍ୟରେ ଯାହାକି ଦିନିକିଆ ମ୍ୟାଚ୍ ଖେଳାଯାଉଛି, କିନ୍ତୁ ଅଭିଷେକ ଶର୍ମା ତାଙ୍କର ପ୍ରଥମ ମ୍ୟାଚ୍ ମିସ୍ କରିଥିଲେ। ଭାରତୀୟ ଦଳ ଯାହାକି ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିଛି ଏବଂ ଦ୍ୱିତୀୟ ମ୍ୟାଚ୍ରେ ଯାହାକି ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଷେକ ଶର୍ମା ଡେବ୍ୟୁ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହାକି 3 ଅକ୍ଟୋବରରେ ଏହି ମ୍ୟାଚ୍ ଖେଳାଯାଇଥିଲା କାନପୁରରେ ଏବଂ ଏହି ମ୍ୟାଚ୍ରେ ଯାହାକି ଭାରତୀୟ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା। ଅଭିଷେକ ଶର୍ମା ଯାହାକି ଓଡିଆଇ ମ୍ୟାଚ୍ରେ ପ୍ରଥମ ଓଭରରେ ହିଁ ଛକା ମାରି ତାଙ୍କର ପାରିର ଶୁରୁଆତ କରିଥିଲେ। ଏହି ମ୍ୟାଚ୍ରେ ଅଭିଷେକ ଶର୍ମା ଯାହାକି 37ଟି ବଲ୍ର ସାମ୍ନା କରି ତାଙ୍କର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ। ପରେ ଦର୍ଶକ ବନ୍ଧୁ, ଅଭିଷେକ ଶର୍ମା ତାଙ୍କର ରନ୍ ଗତିକୁ ବଢ଼ାଇଥିଲେ ଏବଂ ଅଭିଷେକ ଶର୍ମା 50ଟି ବଲ୍ରେ ତାଙ୍କର ଶତକ ପୂରଣ କରିଥିଲେ। ଦର୍ଶକ ବନ୍ଧୁ, ଅଭିଷେକ ଶର୍ମା ତାଙ୍କର ଶତକୀୟ ଇନିଂସକୁ ଯାହାକୁ ଅଭିଷେକ ଶର୍ମା ଦୋହରା ଶତକ ମାରି ଦେଇଥିଲେ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଅଭିଷେକ ଶର୍ମା ଯାହାକି 90 ବଲ୍ରେ ତାଙ୍କର ଦୋହରା ଶତକ ପୂରଣ କରିଥିଲେ ଏବଂ ଅଭିଷେକ ଶର୍ମା ଯାହାକି 25ଟି ଚୌକା ଏବଂ 10ଟି ଛକା ମଧ୍ୟ ଲଗାଇଥିଲେ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଅଭିଷେକ ଶର୍ମା ଯାହାକି 190ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ। ଏବେ ଦର୍ଶକ ବନ୍ଧୁ, ଅଭିଷେକ ଶର୍ମା ତାଙ୍କର ପ୍ରଥମ ଡେବ୍ୟୁ ମ୍ୟାଚ୍ରେ ଦୋହରା ଶତକ ପୂରଣ କରିଥିଲେ ଏବଂ ସେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଏମିତି ରନ୍ ହାସଲ କରିଛନ୍ତି। ଏବେ ଦର୍ଶକ ବନ୍ଧୁ, ଆପଣ ବି ଅଭିଷେକ ଶର୍ମାକୁ ଦୁନିଆର ସବୁଠାରୁ ବଡ଼ ବ୍ୟାଟ୍ସମ୍ୟାନ୍ ମାନନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।